ଇଏ ଜଣେ ଘର ମାଲିକ ନୁହନ୍ତି, ଇଏ ହଉଛନ୍ତି ଜଣେ ଗୁଣ୍ଡା, ଇଏ ଜଣେ ହଉଛନ୍ତି ମାଫିଆ। ଯଦି ତାଙ୍କ ବାପା ମା ଏହିପରି ପରିସ୍ଥିତିରେ ଥାନ୍ତେ, ତାଙ୍କୁ କିଏ କାଢି ଦେଇଥାନ୍ତା ରାସ୍ତାକୁ, ତ ସେ କଣ ଆଜି ଖୁସିରେ ରାସ୍ତାରେ ମୁହଁ ଦେଖେଇ ପାରିଥାନ୍ତେ? କି ପଇସା ଧିକ, ଏ ଜୀବନ ବି ଧିକ। ଏ ଘର ମାଲିକକୁ ପୁରା ଆଇନ ଅନୁଯାୟୀ ଦଣ୍ଡିତ କରି ତାକୁ ସଶ୍ରମ କାରାଦଣ୍ଡ ଦବା କଥା। ଆଉ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ତୁରନ୍ତ ଯାଇ ପଦକ୍ଷେପ ନିଅନ୍ତୁ। ଯେତେ ସବୁ ସମାଜସେବା ସଂଗଠନ ଅଛି, ଯେତେ ସବୁ ମୋ ତରଫ ଆଇନଜୀବୀ ମାନେ ଅଛି, ଆମେ ସମସ୍ତେ ଦୃଢ ନିନ୍ଦା କରୁଛୁ, ସରକାରଙ୍କୁ ମଧ୍ୟ ନିନ୍ଦା କରୁଛୁ। ତ ଇଏ ଘଟଣାରେ ନିହାତି ସରକାର ଦାୟୀ ହେବେ, କାହିଁକିନା ସରକାର ଥାଇ ମଧ୍ୟ, ଜିଲ୍ଲା ମଙ୍ଗଳ ଅଧିକାରୀ ଥାଇ ମଧ୍ୟ ଏତେ ବଡ ପଦକ୍ଷେପ ଅନୁଗୁଳ ଜିଲ୍ଲାରେ ହେଇପାରୁଛି, ତ ଏଇଟାକୁ ମୁଁ ଦୃଢ ନିନ୍ଦା କରୁଛି। ତ ଏଇ ଘର ମାଲିକକୁ ତୁରନ୍ତ ଆରେଷ୍ଟ କରାଯାଉ। ସବୁ ଚ୍ୟାନେଲ ମାନେ, ସବୁ ମିଡିଆ ଭାଇ ମାନେ ଯାଇକି ଦୃଢ ପ୍ରତିବାଦ କରନ୍ତୁ।